ମୁଁ ଶୁଣିଲି କିଛି ସାମ୍ବାଦିକ ବନ୍ଧୁ ମଧ୍ୟ ଆଜି ଟ୍ୱିଟ୍ କରିଛନ୍ତି ଯେ ଗୋପାଳ ଯେତେ ଛୁଟି ଦରଖାସ୍ତ ଦେଇଛି ବିଭିନ୍ନ ଏସ୍ପିମାନଙ୍କୁ ସେଥିରେ ସିଏ ଲେଖିଛି ଯେ ମୋର ମାନସିକ ରୋଗ ଅଛି ମୋ ଚିକିତ୍ସା ପାଇଁ ମୋତେ ଛୁଟି ଦିଆଯାଉ। କ୍ରାଇମବ୍ରାଞ୍ଚ ନିଜେ ବି ସ୍ୱୀକାର କରୁଛି ଗତକାଲିର ପ୍ରେସ୍ ରିଲିଜ୍ରେ ଯେ ଗୋପାଳର ପ୍ରୋଲଙ୍ଗ ହିଷ୍ଟ୍ରି ଅଫ୍ ମେଣ୍ଟାଲ ଇଲନେସ୍ ଥିଲା। ଦୁଇଟି ଲିଗେଲ୍ କ୍ୱେଶ୍ଚିନ୍ ମୁଁ କରୁଛି, ଆଉ ତଦନ୍ତକାରୀ ଅଧିକାରୀ ତ ମୁଁ ଜାଣୁଛି ପ୍ରେସ୍ ମିଟ୍ ଆଗେ କରୁଥିଲେ, ଏବେ ଆସୁନାହାନ୍ତି, ମୁଁ ଜାଣିନି ତାଙ୍କର କାହିଁକି ଆସୁନାହିଁ। ସମସ୍ତଙ୍କୁ କହନ୍ତି କିନ୍ତୁ ତାକୁ ଲୁଚେଇକିରି ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ପୋଷ୍ଟ କରିଦେଉଛନ୍ତି। ଆପଣମାନେ ଲେଖନ୍ତୁ, ଗରିଲା ଭଳିଆ ଗର୍ଜନ କଲା, ଏମିତି ହସିଲା, ଏମିତି କାନ୍ଦିଲା, ସେ ଗୋପାଳ ଚାରିପଟେ ମାନେ ଗୋଲ ଗୋଲ ହୋଇକିରି 25 ଦିନ ହେବ ବୁଲୁଛନ୍ତି। ଷଡ଼ଯନ୍ତ୍ର କ'ଣ, ଷଡ଼ଯନ୍ତ୍ରକାରୀ କିଏ, ସେ ଦିଗକୁ ମୁଁ ଭାବୁଛି ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯାଉନି, ଯାଇ ବି ପାରିବନି ଆଜ୍ଞା, ତାକତ ନାହିଁ ଏ ସଂସ୍ଥାର। ମୁଁ ଏବେ ବି କହୁଛି, ଚ୍ୟାଲେଞ୍ଜ କରୁଛି ସେ ଅଥରିଟିକୁ, ଗୋପାଳ ଧରି ନିଅନ୍ତୁ, ଇଏ ପ୍ରେସ୍ ରିଲିଜ୍ଟା ଆଜ୍ଞା କାଲିର ସତ୍ୟ। 4-4 ଡାକ୍ତର ମଧ୍ୟ ସେ କହିଲେ ଯେ ଫର୍ଦର ଏକ୍ଜାମିନେସନ୍ ଦରକାର, କିନ୍ତୁ ଦାବି ଉଠିଛି ପରିବାର ତରଫରୁ, ତା ଡାକ୍ତରଙ୍କ ତରଫରୁ ଷ୍ଟେଟମେଣ୍ଟ ଦିଆହେଇଛି ଯେ ସିଏ ହେଉଛି ମାନସିକ ରୋଗୀ। ଆଜ୍ଞା, ଦୁଇଟି କଥା, ଆଇପିସିର 84 ଧାରା ମୁଁ ଆଣିଛି ବି ଆଇପିସି ଆପଣମାନଙ୍କୁ ଦେଖାଇବା ପାଇଁ, ଆପଣ ନେଇପାରନ୍ତି। ଗୋଟେ ଇନସେଣ୍ଟ ବ୍ୟକ୍ତି ଯଦି କୌଣସି ଅପରାଧ କରେ ତାକୁ ଅପରାଧ ବୋଲି ଧରାଯାଏନି। ଗୋପାଳକୁ ଏମାନେ ପନିସମେଣ୍ଟ କ'ଣ ଦେବେ? ଗୋପାଳ ପାଇଁ ତ ପ୍ରମାଣ ସଂଗ୍ରହ କରୁଛନ୍ତି, ସେ ରୋଗୀ ନା ନାହିଁ ନିମାନ୍ସକୁ ପଠାଇକିରି ପରୀକ୍ଷା କରିବେ। ତାଙ୍କ ଡାକ୍ତରଙ୍କୁ, ଗଭର୍ଣ୍ଣମେଣ୍ଟ ଡାକ୍ତରଙ୍କୁ ଇଏ ଭରସା କରୁନାହାନ୍ତି, ତା ସ୍ତ୍ରୀକୁ ଭରସା କରୁନାହାନ୍ତି। ବର୍ତ୍ତମାନ ଗୋପାଳ ପାଇଁ ପ୍ରମାଣ ସଂଗ୍ରହ କରିବାରେ ବ୍ୟସ୍ତ ଇନଭେଷ୍ଟିଗେଟିଂ ଏଜେନ୍ସି। କାଲି ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁ ପିଟିସନ୍ କଲେ ତାର ଅର୍ଥ କ'ଣ? ନିମାନ୍ସକୁ ପଠାଇବେ ଗୋପାଳ ପାଗଳ ନା ନାହିଁ? ନାର୍କୋ ଆନାଲିସିସ୍ର କନ୍ସେଣ୍ଟ ନେବା ପରେ Section 90 ଆଇପିସି କହୁଛି ଆଜ୍ଞା, ନାର୍କୋ ଆନାଲିସିସ୍ ମଧ୍ୟ ଅବୈଧ, ପ୍ରମାଣଯୋଗ୍ୟ ନୁହେଁ। ନାର୍କୋ ଆନାଲିସିସ୍ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କରାଯାଏ ଏବଂ ସେଠି ମଧ୍ୟ ଅଭିଯୁକ୍ତର ସହମତି ସମ୍ମତି ନେଇକିରି, ଆଉ ଗୋଟେ ପାଗଳର କନ୍ସେଣ୍ଟ କନ୍ସେଣ୍ଟ ନୁହେଁ। Section 90 ଅନୁସାରେ ନୋ କନ୍ସେଣ୍ଟ ଅଫ୍ ଆନ୍ ଇନ୍ସେଣ୍ଟ ପର୍ସନ୍ ଇଜ୍ ଏ କନ୍ସେଣ୍ଟ। କ୍ରାଇମବ୍ରାଞ୍ଚ ଯଦି ଜାଣିଥିଲା ଆଜ୍ଞା ଏ ବ୍ୟକ୍ତିଟି ହେଉଛି ମାନସିକ ବିକାରଗ୍ରସ୍ତ, ତା'ର କନ୍ସେଣ୍ଟ କେମିତି ନେଲା ଏବଂ ସେ ମାଜିଷ୍ଟ୍ରେଟଙ୍କ ପାଖରେ କେମିତି ନେଇ ପ୍ରଡ୍ୟୁସ୍ କଲା ଯେ ତା'ର 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଉ ପାଗଳ ବ୍ୟକ୍ତିଟିର, ଏବଂ ତା'ର ସହମତି ଅଛି ବୋଲି କହିକିରି ତାକୁ ନାର୍କୋ ଆନାଲିସିସ୍ ପାଇଁ ପଠାଗଲା। ଆପଣ ଭାବୁନାହାନ୍ତି ଯେ ଏ ସମସ୍ତ ହେଉଛି ଗୋଟେ ବିରାଟ ଷଡ଼ଯନ୍ତ୍ରର ପାର୍ଟ? ଆଉ ଷଡ଼ଯନ୍ତ୍ର କାହାକୁ କୁହାଯାଏ? ଏଇସବୁ ଷଡ଼ଯନ୍ତ୍ର କେଉଁମାନେ କରିଛନ୍ତି ଏବଂ କରୁଛନ୍ତି ପୋଷ୍ଟ କ୍ରାଇମ୍, ସେଇଟା କ'ଣ ତଦନ୍ତ ସାକ୍ଷେପ ନୁହେଁ? ଏଇ କଥା ଆମେ ପ୍ରଶ୍ନ ଉଠାଇଥିଲୁ 15 ଦିନ ତଳେ। ଯାହା ହଉ, ବନ୍ଧୁମାନେ ଯେଉଁ ଉତ୍ତର ଦେଇଛନ୍ତି, ନିଜ ଗାତରେ ନିଜକୁ ପକାଇଛନ୍ତି, ସ୍ପଷ୍ଟତା ଅତି କମ୍ରେ କଲେ ଯେ ଜଣେ ପାଗଳକୁ ଆମେ କନ୍ସେଣ୍ଟ ନେଲୁ, ତା'ର ପାଗଳରକୁ ବର୍ତ୍ତମାନ ଗୋପାଳ ଗୋଟେ ପାଗଳ ହିସାବରେ ପ୍ରମାଣ ଯୋଗ୍ୟ ନା ନାହିଁ ତାକୁ ପ୍ରମାଣ କରିବା ପାଇଁ ମଧ୍ୟ ତଦନ୍ତକାରୀ ଅଫିସର ବର୍ତ୍ତମାନ JMC ପାଖରେ ପିଟିସନ୍ କରିଥିଲେ। JMFC ମାଜିଷ୍ଟ୍ରେଟ ରିଜେକ୍ଟ କଲା ପରେ ମୁଁ ଶୁଣିଲି ଆଜି କ'ଣ ଅପିଲ୍ କରିବାକୁ ଯାଉଛନ୍ତି, ରିଭିଜନ୍ କରିବାକୁ ଯାଉଛନ୍ତି, ଜାଣନ୍ତୁ। ତେଣୁ ମୁଁ ଦୋହରାଉଛି ଆମ ଦଳର ଦାବି, ପୁଣି ଥରେ ଆପଣମାନଙ୍କ ଜରିଆରେ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରତିପକ୍ଷମାନଙ୍କୁ ଗାଳିଗୁଲଜ ନକରି ବିରୋଧୀମାନଙ୍କୁ ତାଙ୍କର କାର୍ଯ୍ୟ ଦାୟିତ୍ୱବୋଧତା ଏବଂ ତାଙ୍କର ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ଯେଉଁ ଉତ୍ତରଦାୟିତ୍ୱ ରହିଛି ତାକୁ କରିବାକୁ ଦିଅନ୍ତୁ। ଆପଣଙ୍କ ଯେଉଁ କାମଟା କରିବା କଥା ଆପଣ ତାକୁ କରୁନାହାନ୍ତି। ଆମର ଦାୟିତ୍ୱ ହେଉଛି ଆପଣଙ୍କୁ ଚେତେଇ ଦେବା, ଜାଗେଇ ଦେବା ଯେ ଦେଖନ୍ତୁ ଆଇନର ପ୍ରାବଧାନ ଏହା, ଏବଂ ଆପଣ ଆଇନ ଅନୁସାରେ ଗୋଟେ ସ୍ୱଚ୍ଛ ଆଉ ନିରପେକ୍ଷ ତଦନ୍ତ କରନ୍ତୁ। ପୁଣି ଥରେ ମଧ୍ୟ ମୁଁ ଦୋହରାଉଛି, ଭାରତୀୟ ଜନତା ପାର୍ଟି ଯେଉଁ ମୂଳରୁ ଦାବି କରି ଆସୁଛି, CBIକୁ ଯଦି ଇଏ ତଦନ୍ତ ହସ୍ତାନ୍ତର ନ କରାଯାଏ ଏଥିରେ ସ୍ୱଚ୍ଛତା ଆସିବନି, ସ୍ପଷ୍ଟତା ଆସିବନି, ଏବଂ ନବ ଦାସ ଭଳି ଅନେକ ରାଜନୈତିକ ନେତା ହୁଏତ ଆର ଶିକାର ହୋଇପାରନ୍ତି, ସେମାନଙ୍କୁ ନ୍ୟାୟ ମିଳିବ ନାହିଁ।